ନମସ୍କାର, ଏଆର୍ ନଲେଜ ଡିଜିଟାଲ ଚ୍ୟାନେଲରେ ମୁଁ ଅଶେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରଥଯାତ୍ରାର ଇତିହାସ ସମ୍ପର୍କରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପୁରୀରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଅଟେ। ଏହି ଧାମଟି ହିନ୍ଦୁମାନଙ୍କ ଚାରିଧାମ ମଧ୍ୟରୁ ଅନ୍ୟତମ ଅଟେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁ ବିଷ୍ଣୁ ଶ୍ରୀ ଜଗନ୍ନାଥ ରୂପେ ପୂଜା ପାଆନ୍ତି। ତାଙ୍କ ସହିତ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ମଧ୍ୟ ପୂଜା ପାଆନ୍ତି। ପ୍ରତିବର୍ଷ ରଥଯାତ୍ରା ସମୟରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏଠାରେ ହୋଇଥାଏ। ରଥଯାତ୍ରାର ଇତିହାସ। ରଥଯାତ୍ରାର ଇତିହାସର କୌଣସି ସଠିକ୍ ତଥ୍ୟ ମିଳିପାରିନଥିଲେ ମଧ୍ୟ କୁହାଯାଏ କି ଯେତେବେଳେ ଦେବୀ ସୁଭଦ୍ରା ନିଜ ଘରକୁ ଆସିଥିଲେ, ସେତେବେଳେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ନଗର ଭ୍ରମଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ଭଉଣୀ ସୁଭଦ୍ରାଙ୍କ ଇଚ୍ଛା ପୂରଣ ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ନଗର ଭ୍ରମଣ କରିଥିଲେ। ଏହା ପରଠାରୁ ରଥଯାତ୍ରା ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ଆଉ କେତେକଙ୍କ କହିବାନୁସାରେ ଗୁଣ୍ଡିଚା ମନ୍ଦିରରେ ଥିବା ଦେବୀ ଶ୍ରୀ ଜଗନ୍ନାଥଙ୍କ ମାଉସୀ ଅଟନ୍ତି, ଯିଏକି ତିନି ଠାକୁରଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା 9 ଦିନ ରହିବା ପାଇଁ ରଥରେ ନିଜ ମାଉସୀଙ୍କ ଘରକୁ ଯାଇଥିଲେ। ଏହା ପରଠାରୁ ରଥଯାତ୍ରା ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଅଟେ। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା ସବୁଠୁ ଅଧିକ ଅଟେ। ଏହି ରଥର ଉଚ୍ଚତା 13.5 ମିଟର ଅଟେ। ଶ୍ରୀ ଜଗନ୍ନାଥଙ୍କ ରଥର ସାରଥିର ନାମ ଦାରୁକ ଅଟେ। ଏହି ରଥରେ 16ଟି ଚକ ରହିଥାଏ। ଶ୍ରୀ ବଳଭଦ୍ରଙ୍କ ରଥର ଉଚ୍ଚତା 13.2 ମିଟର ଅଟେ। ଶ୍ରୀ ବଳଭଦ୍ରଙ୍କ ରଥର ସାରଥିର ନାମ ମାତଳି ଅଟେ। ଏହି ରଥରେ 14ଟି ଚକ ରହିଥାଏ। ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା 12.9 ମିଟର ଅଟେ। ଦେବୀ ସୁଭଦ୍ରାଙ୍କ ରଥର ସାରଥିର ନାମ ଅର୍ଜୁନ ଅଟେ। ଏହି ରଥରେ 12ଟି ଚକ ରହିଥାଏ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ତିନି ମୂର୍ତ୍ତିଙ୍କୁ ମନ୍ଦିରରୁ ବାହାରକୁ ଅଣାଯାଇ ସ୍ନାନ ମଣ୍ଡପରେ 108 ଗରାରେ ସ୍ନାନ କରାଯାଏ। ଏହି ଦିନଟିକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ତାପରେ ତିନି ମୂର୍ତ୍ତିଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। କୁହାଯାଏ, 108 ଗରାରେ ସ୍ନାନ କରିବା ଫଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଥଣ୍ଡା ଏବଂ ଜ୍ୱର ହୋଇଥାଏ। ଫଳରେ ଏମାନଙ୍କର 15 ଦିନ ଧରି ଅଣସର ଘରେ ଉପଚାର କରାଯାଏ। ତାପରେ ସେମାନେ ସୁସ୍ଥ ହୋଇଯାଆନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଦିନ ରଥଯାତ୍ରା ପର୍ବ ପାଳନ କରାଯାଏ। ରଥଯାତ୍ରା ଦିନ ନିର୍ଘଣ୍ଟ ସମୟାନୁସାରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ରଥରେ ବସାଯାଏ। ଏହାପରେ ପୁରୀର ଗଜପତି ମହାରାଜ ରଥରେ ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ଠାକୁରଙ୍କ ସମସ୍ତ ପୂଜାବିଧି ସରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୁଏ। କୁହାଯାଏ, ଯେଉଁ ବ୍ୟକ୍ତି ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥାଏ, ତାକୁ 100ଟି ଯଜ୍ଞ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଦିନ ରଥଗୁଡ଼ିକୁ ଟଣାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ଠାକୁରମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନିଆଯାଏ। ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର 9 ଦିନ ଧରି ରୁହନ୍ତି। ଏହି 9 ଦିନ ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଦିଅନ୍ତି, ଯାହାକୁ ଆଡ଼ପ ଦର୍ଶନ କୁହାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ଦିନକୁ ବାହୁଡ଼ା ଦଶମୀ କୁହାଯାଏ। ଏହି ଦିନ ତିନି ଠାକୁରଙ୍କୁ ରଥରେ ଶ୍ରୀମନ୍ଦିରକୁ ଅଣାଯାଏ। ଏକାଦଶୀ ଦିନ ରଥ ଉପରେ ତିନି ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଏ, ଯାହାକୁ ସୁନାବେଶ କୁହାଯାଏ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।